ଶିକ୍ଷକଙ୍କ ନିଷ୍ପତ୍ତି। ମିଷ୍ଟର ଡାନିଏଲ ଜଣେ ସ୍କୁଲ ଶିକ୍ଷକ ଥିଲେ, ଯିଏ ନିଜ ଛାତ୍ରମାନଙ୍କର ବହୁତ ଯତ୍ନ ନେଉଥିଲେ। ଦିନେ ଅପରାହ୍ନରେ ସେ ଜାଣିବାକୁ ପାଇଲେ ଯେ ଜନ୍ ଏବଂ ଡେଭିଡ୍ ନାମକ 2 ଜଣ ପିଲା ପରୀକ୍ଷାରେ ଚୋରି କରିଛନ୍ତି। ନିୟମ ଅନୁସାରେ ସେମାନଙ୍କୁ ଦଣ୍ଡ ମିଳିବା କଥା, କିନ୍ତୁ ସେ ସେମାନଙ୍କ ଆଖିରେ ଭୟ ଏବଂ ଲଜ୍ଜା ଦେଖିଲେ। ସେମାନଙ୍କୁ କଠୋର ଭାବରେ ଗାଳି କରିବା ପରିବର୍ତ୍ତେ ମିଷ୍ଟର ଡାନିଏଲ ସେମାନଙ୍କୁ କ୍ଲାସ୍ ପରେ ରହିବାକୁ କହିଲେ। ସେ କୋମଳ ସ୍ୱରରେ କହିଲେ, ତୁମେ ଯାହା କଲ ସେଥିପାଇଁ ମୁଁ ଦୁଃଖିତ, କିନ୍ତୁ ମୋର ବିଶ୍ୱାସ ଅଛି ଯେ ତୁମେ ଏହାଠାରୁ ଭଲ କରିପାରିବ। ମୁଁ ତୁମକୁ ଆଉ ଏକ ସୁଯୋଗ ଦେବାକୁ ଯାଉଛି। ଏଥିପାଇଁ ନୁହେଁ ଯେ ତୁମେ ଏହାର ଯୋଗ୍ୟ, ବରଂ ଏଥିପାଇଁ ଯେ ମୁଁ ତୁମକୁ ଭଲ ପାଏ। ପିଲାମାନେ ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ କ୍ରୋଧ ଆଶା କରିଥିଲେ, କିନ୍ତୁ ପ୍ରେମ ପାଇଲେ। ତାଙ୍କ ଦୟାରେ ଅନୁପ୍ରାଣିତ ହୋଇ ସେମାନେ ଆଉ କେବେ ଚୋରି ନ କରିବାକୁ ପ୍ରତିଜ୍ଞା କଲେ। ସମୟକ୍ରମେ ସେମାନେ କ୍ଲାସର ସବୁଠାରୁ ସଚ୍ଚୋଟ ଛାତ୍ର ହୋଇଗଲେ। ମିଷ୍ଟର ଡାନିଏଲଙ୍କ ପ୍ରେମ ସେମାନଙ୍କ ଭୁଲକୁ କ୍ଷମା କରିନଥିଲା, ବରଂ ଏହାକୁ ବୁଝାମଣା ସହିତ ଢାଙ୍କି ଦେଇଥିଲା ଏବଂ ସେମାନଙ୍କୁ ବଦଳିବା ପାଇଁ ଆଶା ଦେଇଥିଲା। ଶିକ୍ଷା। ପ୍ରେମ କେବଳ ଦୋଷ ଦେଖାଏ ନାହିଁ, ଏହା ଅନୁଗ୍ରହ ସହିତ ସେଗୁଡ଼ିକୁ ଢାଙ୍କି ଦିଏ ଏବଂ ପରିବର୍ତ୍ତନ ପାଇଁ ସ୍ଥାନ ସୃଷ୍ଟି କରେ। ସର୍ବୋପରି ଏକ ଆରେକ ପ୍ରତି ଗାଢ଼ ପ୍ରେମ ରଖ, କାରଣ ପ୍ରେମ ଅନେକ ପାପକୁ ଢାଙ୍କି ଦିଏ। ପ୍ରଥମ ପିତର 4 ଅଧ୍ୟାୟ 8 ପଦ।